ବାବା ଆମକୁ କହିନାହିଁ ଶୋଇନାହିଁ ଶୋଇନାହିଁ ନାଇଁ ମୋବାଇଲ ନାହିଁ ମୋବାଇଲ ଧରି ନାହିଁ ନାଇଁ ନାଇଁ ମୋବାଇଲ ଧରି ନାହିଁ ବାବା କାହିଁ ଲୋପା ନା ନାଇଁଟି ଏଇଠି ବାବା ଏଇଠି ଦେଖ ଆ ଏ ଦିଦି ଶୋଇ ପଇଲାଣି ଇଏ ଏଠି ଗୋଟେ ବାଜିଲାଣି ଗୋଟେ ଇଏ କରୁଛି ନାଟେ ଦିଦି କାହିଁ ହେଇ କ'ଣ କହୁଛି ଇଏ ରେ ଏ ମତେ କ'ଣ ମାଉଛୁ ମତେ କ'ଣ ମାଉଛୁ ଦେଖ ମୋବାଇଲ ଛଡ଼େଇବାକୁ ପ୍ଲାନିଂ କରୁଛୁ ଏଇ ଦିଦି କାହିଁ ଶୋଇଛି ଓହୋ ତୁ ଶୋଇବୁନି କେତେବେଳେ ଶୋଇବି ବାବା ଓହୋ କ'ଣ ସେ କରୁଛି କ'ଣ ଗୋଟେ ନଜର ପଡ଼ିଛି ଏ ବୋପା ଚୁଟି ସାଇଜ ହବ ନା କ'ଣ ଚୁଟି ସାଇଜ କରିବୁ ଏ ବାବା କ'ଣ ଗୋଟେ ତାର ଗୋଟେ ଅସ୍ତ୍ର ଦେଖିଛି ସେ ଏଇଠି କ'ଣଟା ରଖୁଛୁ କ'ଣ ଦେଖିଛେ କ'ଣ ଦେଖିଛେ କ'ଣ ରେ ବାବା ଆଣିବୁ ତୁ କିଛି ନାହିଁ ରେ ବାବା କ'ଣ ଓଇ apa କ'ଣ ରେ ଓ ବାବା ଏ ବାବା ଓ କ'ଣ ବାବା ଏ ମୋ ବାବା କାହିଁକି ଡାକିଦେ ବାବା ତା ତାଲି ମୋ ବାବା ତାଲି ବାବା ତାଲି ଟିକେ ତାଲି ବାବା ଏ ବାବା କିଏ କିରେ ତା ହାତ ଉଠଉଛି କରିପାରିଲୁ ପକେଇ ପଡ଼ିଯାଉଛି ମୋ ବାବା ରହିଲି ଟାଟା ବାବା ଟାଟା ଗୁଡ୍ ନାଇଟ୍